ମଧୁଆ ପାଠ ଶୁଣୁ କହଗାଣ୍ଡୁ କିନ୍ତୁ ସହର ମଝିରେ ଗୋଟେ ବଡ ୟୁନିଭର୍ସିଟି କରିଛି ଠିଆ। अच्छा अच्छा ତମେ ତାହେଲେ ଏ ସହର ୟୁନିଭର୍ସିଟି ପ୍ରୋଭାଇଡର ଷ୍ଟୁଡେଣ୍ଟ ହେଲେ ରେ ବୁଆ ତା ପରଡାଟା କିଏ କହିବ ଜମି ମାଫିଆକୁ ସଂସ୍କାରୀ ମଧୁ ଯଦି କହିବ ପୁରାଟା କହିବ ନା ଆଉ ବେଲେ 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 କଣ ଜମି ମାଫିଆକୁ ସଂସ୍କାରୀ ମଧୁଆ ପୁରା ଡାଇଲଗଟା ଶୁଣିଲେ ମୋତେ ଟିକେ ଭଲ ଲାଗେ ମଧୁଆ ପୁଣି ସଂସ୍କାର ଅଛି ଆଉ ଅଛି ନା ନହେଲେ ମୋ ୟୁନିଭର୍ସିଟିରେ 5-10,000 ପିଲା ପାଠ ପଢିଛନ୍ତି କି ମୁଁ ମଦ ପିଏ କିନ୍ତୁ ମାପନି ମାନେ ପିଇବି ପାଟିରୁ ବାସ୍ନା ବାହାରିବ କଥା କହିଲା ବେଳେ ଲୋକ ହବ କି ଚାଲିକି ଗଲାବେଳେ ଷଣ୍ଢକୁ ଝୁଣ୍ଟିକି ବାଟରେ ପଡ଼ିବି ନାହିଁ। ମୁଁ ସକାଳୁ ବିଛଣାରୁ ଉଠିବାଠୁ ଆରମ୍ଭ କରି ରାତିରେ ବିଛଣାକୁ ଯିବା ଯାଏ ମଦ ପିଏ କିନ୍ତୁ ମାପରେ କାହିଁ କହିଲେ ମୁଁ ସଂସ୍କାରୀ ମଧୁଆ ହେଲା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ଏ କଥା କଣ ତମେ ଜାଣିନ? ଜାଣିଛି ଏବେ କ'ଣ ହବ ଯେତେବେଳେ ପିଇବା ଆରମ୍ଭ କଲି ସେତେବେଳେ ଜାଣିନଥିଲି ସେ ବହୁତ ଦିନ କଥା ହ୍ୟାଲୋ ଟିକେ ବାଗେଇ ଦେଲୁ ଆଉ ଟିକେ ନର୍ମାଲ ହଁ କ'ଣ କହିଲେ ଆଜ୍ଞା ମଦ ପିଇବାଟା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ସେ ବହୁତ ଦିନ କଥା ଟୋକେ ଥୋଇଦେବି କି ସେ କଥା କ'ଣ ମାଉସୀ ମୋ ବାପାଟା ଭାରି ବଢ଼ିଆ ଲୋକ କିନ୍ତୁ ମେ ନ ପାଇକି